ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମର ରୁଦ୍ରାଭିଷେକ ହଉଛି ଖଲେଶ୍ୱର ମନ୍ଦିରରେ। ଚାଲନ୍ତୁ ବୁଲିଯିବା ମନ୍ଦିର। ଏବେ ଆମେ ଚାଲିଲୁ ମନ୍ଦିର। ପଛରେ ଫୁଲ୍ ଫ୍ୟାମିଲି ଆସୁଛନ୍ତି। ବାସ୍, ଏବେ ଆସି ପହଞ୍ଚିଗଲୁ ମନ୍ଦିରରେ। ଚାଲନ୍ତୁ, ମନ୍ଦିର ଭିତରକୁ ବୁଲିଯିବା। ଏଇଟା ହେଲା ମନ୍ଦିର। ମନ୍ଦିର ଚାରିପାଖ ତ ବହୁତ ଶାନ୍ତ ଲାଗୁଥିଲା, କିନ୍ତୁ ମନ୍ଦିର ଭିତର ବି ଆହୁରି ସୁନ୍ଦର ଲାଗୁଥିଲା। ଆସନ୍ତୁ ଦେଖିବା। ଏଇଟା ହେଲା ମନ୍ଦିର ଭିତର। ସେଠି ତଳେ ଗୋଟେ ଶିବଲିଙ୍ଗ ବି ପୂଜା ପାଉଛନ୍ତି ଆଉ ବହୁତ ସୁନ୍ଦର ବି ଦେଖାଯାଉଛି। ଆହା, ବିଚାରା ମାଇଁ ଫସି ଯାଇଛନ୍ତି। ଏବେ ଗୋ ମାତା, ଇସ୍। ତାପରେ ଆମେ ଏଠି ଠାକୁର ଦର୍ଶନ ସାରି ଆମେ ଆସିଲୁ ଯେ ଆଖପାଖରେ ସବୁ ମନ୍ଦିର ବି ରହିଛି। ଏଇଟା ହେଉଛି ବଜରଙ୍ଗବାଲିଙ୍କର ମନ୍ଦିର। ଆଉ ବାକି ବାହାର ପଟରେ ଏଇଟା ଗୋଟେ କାଳୀ ମାଙ୍କର ମନ୍ଦିର ଥିଲା, କିନ୍ତୁ ଯେହେତୁ ଗେଟ୍ ବନ୍ଦ ଥିଲା, ତ ଆମେ ଆଉ ଗଲୁନି ସେଠିକି। ଆଉ ଏପଟକୁ ଗଲେ ଏଠି ଆମର ସବୁ ପ୍ରିପାରେସନ୍ ଚାଲିଛି। ଯେହେତୁ ଆଜି ଆମର ରୁଦ୍ରାଭିଷେକ ଥିଲା, ତ ସେଠି ଆଜି ଆମର ସବୁ ପ୍ରକାର ପ୍ରିପାରେସନ୍ ହେଇସାରିଲାଣି। ବାକି ପରିବେଶ ତ ଦେଖନ୍ତୁ, ବହୁତ ସୁନ୍ଦର ଆଉ ବହୁତ ଶାନ୍ତ ଥିଲା। ବହୁତ ଖୁସି ଲାଗୁଥିଲା। ବହୁତ ବଢ଼ିଆ ଦେଖାଯାଉଥିଲା ଜାଗାଟା। ଏଇପଟେ ଗୋଟେ ଯୋଉ ଘରଟେ ଅଛି, ଏଠି ଦେଖିପାରୁଥିବେ, ଏଠି ଗୋଟେ ସୁନ୍ଦର ବାସୁଆ ବଳଦଟେ ଅଛି। ସେଇଟା ଆପଣମାନେ ଆଗକୁ ଦେଖିବେ। ବାକି ଦେଖନ୍ତୁ, ଏଠି ଗୋଟେ ଯୋଉ ନଦୀଟା ଅଛି, ଏଇଟା ହଉଛି ଲୁଣା ନଈ। କୁହାଯାଏ ଯେ ଏଇଟା ଯେତେବେଳେ ଅଧିକ ପାଣି ହୁଏ, ମନ୍ଦିର ପାଖକୁ ପାଣିଟା ପଳେଇ ଆସେ। ଏଠି ଆମର ମାମୁଁ, ମୋ ଆଈ ଆଉ ମୋର କୁନି କୁନି ଭଉଣୀମାନେ ମଧ୍ୟ ଆଇଲେଣି। ବାପା। ଏଠି କୁନି ଭଉଣୀମାନଙ୍କ ସହିତ ମଜାମସ୍ତି ଆଉ ଫ୍ୟାମିଲି ମାନଙ୍କ ସହିତ ଖଟି। Hi. Hi. Dance with ଏଠି ମଧ୍ୟ ଆମର ପୂଜା ଆରମ୍ଭ ହେଇଗଲାଣି। ବେଦବ୍ୟାସାୟ ନମଃ। ନମୋ ଭଗବତେ ନମଃ ଶିବାୟ ମହାରୁଦ୍ରାୟ ନମଃ କଲାରେଶ୍ୱରାୟ ନମୋ ନମଃ ନମଃ। ଓಂ ଷୋଡ଼ଶକଳାତ୍ମନେ ଚନ୍ଦ୍ରମଣ୍ଡଳାୟ ନମଃ ଏତଦ୍ ଗନ୍ଧପୁଷ୍ପେ ନମଃ। ଓಂ ଗଙ୍ଗାୟ ନମଃ ଏତଦ୍ ଗନ୍ଧପୁଷ୍ପେ ନମଃ। ଓಂ ଯମୁନାୟ ନମଃ। ଓಂ ଗୋଦାବର୍ଯ୍ୟై ନମଃ। ତଦୁପରି ମତ୍ସ୍ୟମୁଦ୍ରାକନ୍ଦସ୍ୟ ଜଳପିପାୟ। ପୂଜା ଆରମ୍ଭ ହେଇ ଏବେ ଆମର ସୂର୍ଯ୍ୟ ପୂଜା ଚାଲିଛି। ଆଉ ଏଠି ଆପଣ ଦେଖିପାରୁଥିବେ କି ଆମର ଏଠି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଆହେଉଛି। ତ ଏବେ ଆମର କୁନି ମଧ୍ୟ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଉଛି। ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଆ ହେଇସାରିଲା। ତାପରେ ମୁଁ ଆସି ବସି ଆମ ଖୁସି ମା ସହିତ ଟିକେ ଖଟି କରୁଥିଲି। ଏପଟେ ପୂଜା ଚାଲିଥାଏ ଆଉ ଏପଟେ ଆମେ ଦି ଭଉଣୀ ବସିକି ଆମର ଏଠି ମଜାମସ୍ତି କରୁଥିଲୁ। ଆଉ ମୁଁ ଆମ କୁନି ସହିତ ଖଟି କରିସାରିବା ପରେ ଆମେ ଆସିଲୁ ଏଠି ବାସୁଆ ବଳଦଙ୍କୁ ପୂଜା କରିବା ପାଇଁ। ଦେଖନ୍ତୁ, କେତେ ସୁନ୍ଦର ହେଇଛି ସିଏ ଆଉ ବହୁତ ଶାନ୍ତ ସ୍ୱଭାବର ବି ଥିଲା। ତାକୁ ସମସ୍ତେ ବି ଛୁଇଁକି ବି ପ୍ରଣାମ କରୁଥିଲେ, କିନ୍ତୁ ସିଏ କାହାର କିଛି କ୍ଷତି କରୁନଥିଲା। ସୂର୍ଯ୍ୟ ପୂଜା ସରିଲା ପରେ ଏଠି ଠାକୁରଙ୍କର ମୂର୍ତ୍ତି ମଧ୍ୟ ସ୍ଥାପନ ହେଇଗଲାଣି। ତାପରେ ଏବେ ଆମେ ଆସିଛେ ଏଠି ଯୋଉ କାଳୀ ମାତା ଥିଲେ, ଯୋଉଟାକି ସକାଳେ ଆମେ ଯାଇପାରିନଥିଲେ, ତ ଏଠି ସେଠି ପୂଜା ଅର୍ଚ୍ଚନା କରାଯାଉଛି। ତ ପୂଜା ଅର୍ଚ୍ଚନା ଏଠୁ ସରିଲା ପରେ ତାପରେ ଆମେ ଯିବା ମେନ୍ ମନ୍ଦିର, ଯୋଉଠିକି ରୁଦ୍ରାଭିଷେକ ହବ। ବାକି ଏଇଟା ଦେଖୁଛନ୍ତି, ଏଇଟା ହେଉଛି ସେଇ ମନ୍ଦିର ଯୋଉଠିକି ରୁଦ୍ରାଭିଷେକ ହବ। ତ ଆସନ୍ତୁ ଦେଖିବା ପୂଜା। ଭଗବାନଙ୍କର ଘର୍ଷଣ ପୂଜା ସରି ସାରିଲା ପରେ ଦେଖୁଛନ୍ତି, ଏଠି ସିଏ ତାଙ୍କର ବେଶ ନେଉଛନ୍ତି, ଯୋଉଟାକି ବହୁତ ସୁନ୍ଦର ଦେଖାହେଉଛନ୍ତି ସିଏ। ଠାକୁରଙ୍କର ଆଳତି ସରି ପୂଜା ବି ସରିଗଲା। ଏବେ ଆସନ୍ତୁ, ଆମେ କରିବା ଆମର ପେଟ ପୂଜା। ପେଟ ପୂଜା ଷ୍ଟାର୍ଟ ହେଇଗଲା। ତାପରେ ଏଠି ଆମର ସବୁ ଫ୍ୟାମିଲି ମାନେ ବସିକି ପେଟେ ପେଟେ ଖାଉଛନ୍ତି। ସବୁ କିଛି ସରିଲା ପରେ ତାପରେ ମୁଁ ଆଉ ମୋ ଭାଇକି ଘରକୁ ଫେରିଥିଲୁ। ରହିଲି, ବାଏ।